शुभ सकाळ पिलाମାନେ ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ଗୁଣନ ପ୍ରକ୍ରିୟା ବିଷୟରେ କିଛି ଜାଣିବା। ଆମେ ପୂର୍ବରୁ ଜାଣିଛୁ ଯେ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ତେବେ ଆସ ଏବେ ଦେଖିବା ଯେ ଗୁଣନର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ କ'ଣ ହୋଇଥାଏ। ପ୍ରଥମେ ଆମେ ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟା ନେବା। ମନେ କରାଯାଉ ସଂଖ୍ୟା ଦୁଇଟି 7 ଏବଂ 8 ହେଉ। ପ୍ରଥମେ ଆମେ ଗୁଣ୍ୟ ଗୁଣନ ଗୁଣକ ସମାନ କେତେ ହେଲା ନା 7 ଗୁଣନ 8 ସମାନ 56 ହେଉଛି। ପୁନର୍ବାର ଗୁଣକ ଗୁଣନ ଗୁଣ୍ୟ ସମାନ 8 ଗୁଣନ 7 ମଧ୍ୟ ସେଇ 56 ହେଉଛି। ଅର୍ଥାତ୍ ଦୁଇଟି କେତେ ଉତ୍ତର ସମାନ। ତେଣୁ ଆମେ ଜାଣିଲେ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣକ ଗୁଣନ ଗୁଣ୍ୟ ସମାନ 56। ଅର୍ଥାତ୍ ଗୁଣନର କ୍ରମ ବଦଳାଇଲେ ମଧ୍ୟ ଗୁଣଫଳର କୌଣସି ପରିବର୍ତ୍ତନ ହୋଇନଥାଏ। ଏବେ ତିନୋଟି ସଂଖ୍ୟା ନେବା। ମନେ କରାଯାଉ 9 ଏବଂ 6 ଆଉ 8 ହେଉ। ବର୍ତ୍ତମାନ 9 ଗୁଣନ 6 ଗୁଣନ 8 ସମାନ 9 ଗୁଣନ 6 ଗୁଣନ 8 ସମାନ 54 ଗୁଣନ 8 ସମାନ 432। ସେଭଳି 9 ଗୁଣନ 6 ଗୁଣନ 8 ସମାନେ 9 ଗୁଣନ 48 ସମାନ 432। ସେହିଭଳି 9 ଗୁଣନ 8 ଗୁଣନ 6 ସମାନ 72 ଗୁଣନ 6 ସମାନେ 432। ଅର୍ଥାତ୍ ତିନୋଟି କ୍ଷେତ୍ରରେ ଉତ୍ତର ସମାନ ହେଉଛି। ତେଣୁ ଆମେ କହିବା ତିନୋଟି ସଂଖ୍ୟାର କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ପ୍ରତି କ୍ଷେତ୍ରରେ ଗୁଣଫଳଟି ସମାନ ହୋଇଥାଏ। ଗୁଣନର ଏହି ନିୟମଟିକୁ ଆମେ ଭଲ ଭାବରେ ମନେ ରଖିବା। ବର୍ତ୍ତମାନ ଆମେ କିଛି ଘର ପାଠ ଆମେ କରିବା। ତୁମେ ତୁମର ସରକାରୀ ଗଣିତ ବହିର ପୃଷ୍ଠା ନମ୍ବର 98 ଯେଉଁ ଅଭ୍ୟାସ କାର୍ଯ୍ୟଟି ଦେଇଛି ସେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଏବଂ 2 ନମ୍ବରଟିକୁ ବଡ଼ ଗଣିତ ଖାତାରେ କରିବ। ଯଦି କିଛି ଅସୁବିଧା ହୁଏ ଫୋନ୍ କରି ପଚାରିବ। ଧନ୍ୟବାଦ।